ବସନ୍ତୁ ଘରେ, ରୁହନ୍ତୁ କଳା ଠାକୁର ଦେଉଳ ତଳେ। ସିଏ ଚାଲିଗଲେ, ଭଉଣୀ ଚାଲିଗଲା। ଏବେ ତମେ କୁଆଡେ ଆସିଛ କୁହ? ଏପୁରରେ ତମ ପାଇଁ ଜାଗା ନାହିଁ। କୁଆଡେ ଯାଇଥିଲ? ନା ମା ପାଖକୁ। ନା ଓ ମା ବୋଲିଆ ତମେ ନୁହଁ, ତମେ ମାଇପି ବୋଲିଆ ନୁହଁ, ସ୍ତ୍ରୀ ବୋଲିଆ ନୁହଁ, ତମେ ମା ବୋଲିଆ। ମା ବୋଲ କରା ମାଧବ ଏ ତୁମେ, ତମ ସାଙ୍ଗେ ଭାବ ନାହିଁ। ଗୁଳା ଦେଖି ପଳା କଳା କହ୍ନେଇରେ, ଇଏ ପୁରେ ଥାନଟି କାଇଁ? ମା ବୋଲ କରା ମାଧିଆ, କାହିଁକି ଆସିଛ ମୋ ପାଖକୁ? ଯାଅ ଏଠୁ, ଗୁଳା ଦେଖିକି ପଳାଅ। ବୁଝିପାରୁଛନ୍ତି ଏହାର ଅର୍ଥ? ଯୋଉ ବାଟେ ଶଗଡ଼ ଯାଏ ଗୁଳା ପକେଇ ଯାଏ, ଚିହ୍ନ ପକେଇ ଯାଏ। ଯୋଉପଟେ ଗାଡ଼ି ଯାଏ ଟାୟାରର ଚିହ୍ନ ପକେଇ ଯାଏ। ମହାଲକ୍ଷ୍ମୀ ଏବେ କହୁଛନ୍ତି ଆଉ କିଛି କରିବା ଦରକାର ନାହିଁ, ଗୁଳା ଦେଖି ପଳା। ମହାପ୍ରଭୁ ଦକ୍ଷିଣାୟନରେ ଅଛନ୍ତି, ଅର୍ଥାତ୍ ବ୍ୟାକିୟର ପକାଅ, ଯେମିତି ଆସିଛ ସେମିତି ଗୁଞ୍ଚା ବାଡ଼ିକି ପଳେଇ ଯାଅ। ଆମ ଭାଷାରେ କହିବାକୁ ଗଲେ ମହାପ୍ରଭୁ କହିଲେ କ'ଣ ହେଲା? ଇଏ କ'ଣ କହିଲେଣି ପଳା? ମହାଲକ୍ଷ୍ମୀ କହିଲେ ହଁ ପଳା, ଯାଅ, ଯାହାକୁ ସାଙ୍ଗରେ ନେଇକି ଯାଇଥିଲ ତାରି ପାଖକୁ ଯାଅ। ମହାପ୍ରଭୁ କହିବେ କାହାକୁ ନେଇଥିଲି? ନା କାହାକୁ ନେଇଥିଲି ଜାଣିନ? ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସଙ୍ଗେ ନିଅ, ସଙ୍ଗେ ନ ନେଲେ ଟି ମୁହଁ ଫୁଲେଇବ ନନ୍ଦ ଗଉଡ଼ର ଝିଅ। ଆହା, ଲକ୍ଷ୍ମୀ ଚାହିଁଲେ ଚାହିଁଲେ, ଚାରି ଆଖିର ପୁଣି ମିଳନ। ଯାଅ ଫେରି ଯାଅ ଏଠୁ ନୀଳାଦ୍ରି ବିହାରୀ, ଜାଗା ନାହିଁ। ମହାପ୍ରଭୁ ଥକି ଥକି କହୁଛନ୍ତି ନାଇଁ, ସବୁ ଘରେ ଏମିତି ଚାଲେ। ଦେଖିବ, ରାଗିକି କହୁଛି ସିନା, ସିଏ ଛାଡ଼ିବ। ପ୍ରତି ଓଡ଼ିଆ ଘରେ ବୋଉ କହେ ବାପାଙ୍କୁ, ଇଏ ଲୋକଟା ସହିତ ଘରେ ରହିହବନି, ଖାଲି ପିଲାପିଲିଙ୍କ ପାଇଁ ପଡ଼ିଛି, କେବେ ବୋଉ ଯିବା କିଏ ଦେଖିଛି? ନା। ସେଇ ନ୍ୟାୟରେ ଓଡ଼ିଆ ମାନେ ମୋଠୁ ଶିଖିଛନ୍ତି, ଓଡ଼ିଆଣୀ ମା କେବେ ଯାଏ ନା। ଓଡ଼ିଆ ବାପାର ବହୁତ ଧୈର୍ଯ୍ୟ, ସବୁ ସହୁଥିବ, ନରମ ନରମ କହୁଥିବ, କ'ଣ କହୁଛୁ କହୁ। ଲକ୍ଷ୍ମୀ ପୁଣି କହିଲେ ଯାଇନ ଏଯାଏଁ? କ'ଣ ଯାଇନ? ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ, ଭଉଣୀକୁ ସଙ୍ଗେ ନିଅ। ନା କ'ଣ କହିଲୁ? ମତେ କହୁଥିଲୁ କହୁଥିଲୁ, ମୋ ଭଉଣୀକି କହୁଛୁ? ନା ତମର ଯୋଉ ଭଉଣୀ, ତମ ଭଉଣୀ ସିଏ।